ପୁରା ଦୁନିଆ ଆପଣ ଜିତିପାରିବେ କେବଳ ନିଜର ସୁକର୍ମ ଏବଂ ସଂସ୍କାର ଏବଂ ନିରବତା ମାଧ୍ୟମରେ। ଯେତିକି ମଧ୍ୟ ଆପଣ ହାରିବା ଭଳି ଅନୁଭବ କରିବେ ନିଜର ଅହଙ୍କାର ପାଇଁ। ଅହଙ୍କାର କେବଳ ସର୍ବନାଶ ଆଡ଼କୁ ନେଇଥାଏ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ୍। ଯେମିତିକି ଆପଣମାନେ ଥମ୍ବନେଲରେ ଦେଖିସାରିଛନ୍ତି ଯେ ବିଛା ରାଶିର 10 ମାସରେ 10 ଗୋଟି ଭବିଷ୍ୟତବାଣୀ, ମାର୍ଚ୍ଚ 2024ରୁ ଆରମ୍ଭ ହୋଇକି ଡିସେମ୍ବର 2024, କେଉଁ ସବୁ ଭବିଷ୍ୟତବାଣୀ ଯାହା ଆପଣଙ୍କ ରାଶି ଅନୁଯାୟୀ ଦେଖାଯାଉଛି ଏବଂ ସେସବୁ ସତ୍ୟ ହୋଇକି ହିଁ ରହିବ। ଯଦି ଆପଣମାନେ ନିଜର ହାତ ବା ଜାତକ ଦେଖାଇବାକୁ ଚାହୁଁଛନ୍ତି, ଚ୍ୟାନେଲର ଡେସ୍କ୍ରିପସନରେ ନମ୍ବର ସହିତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ରହିବ। ସେଠାରେ ଆପଣ ନିଶ୍ଚୟ ଯୋଗାଯୋଗ କରିକି ମୋ ସହିତ ପରାମର୍ଶ କରାଇପାରନ୍ତି। ମାର୍ଚ୍ଚ ମାସର ଆରମ୍ଭରେ କେତୁ ଗ୍ରହ ବିଛା ରାଶିର 11 ନମ୍ବର ଘରେ ରହିବେ, ପଞ୍ଚମ ଘରେ ରହିବେ। ରାହୁ ଗ୍ରହ ସେହିପରି ଆପଣଙ୍କର ଚତୁର୍ଥ ଘରେ ରହିବେ, ବିରାଜମାନ ଶନିଦେବ ରହିବେ। ଆପଣଙ୍କର ଷଷ୍ଠ ଘରେ ରହିବେ ଦେବଗୁରୁ ବୃହସ୍ପତି। ଆପଣଙ୍କର ତୃତୀୟ ଘରେ ମଙ୍ଗଳ ସହିତ ଶୁକ୍ର। ମାର୍ଚ୍ଚ ସମୟରେ ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ଉଚ୍ଚରେ ରହିବେ। ପ୍ରଥମତଃ ଭବିଷ୍ୟ ଏହା କି ଯେ ରାଶିର ସ୍ୱାମୀ ତୃତୀୟ ଘରେ ଉଚ୍ଚ ସ୍ଥାନରେ। ତୃତୀୟ ଘର ଅର୍ଥାତ୍ ଆପଣଙ୍କର ସାହସ, ପରାକ୍ରମ, ଏନର୍ଜିର ଘର ହୋଇଥାଏ। କୌଣସି ବି କାମ ଯେଉଁଠାରେ ଆପଣଙ୍କର ଷ୍ଟାମିନା, ଏନର୍ଜି, ସାହସ ଓ ପରାକ୍ରମର ଆବଶ୍ୟକ, ସେହି କାର୍ଯ୍ୟ ଆରମ୍ଭ ସମୟରେ ବହୁତ ହି ଭଲ ରହିବ। ମଙ୍ଗଳ ସହିତ ଶୁକ୍ର ବିରାଜମାନ ରହିଲେ ଛୋଟ ମୋଟ ଟ୍ରାଭେଲିଂ ବି ଆପଣଙ୍କୁ ହେବ। ଏହି ଟାଇମ୍ରେ ଆପଣଙ୍କ ଭିତରେ ଗୋଟିଏ କନଫିଡେନ୍ସ, will power ଅଧିକ ଦେଖାଯିବ। ନେଗେଟିଭ୍ ଏନର୍ଜି ଆପଣଙ୍କ ଠାରୁ ଦୂରେଇ ରହିବେ। ଗୁରୁ ଅପ୍ରିଲ 2024 ଯାଏ ସିକ୍ସ ହାଉସ୍ରେ ଥିଲେ। ଏଇ ମେ ମାସ ଠାରୁ ପୁରା ବର୍ଷ ଆପଣଙ୍କର ସେଭେନ୍ଥ ହାଉସ୍ରେ ଆସିବେ। ଗୁରୁଙ୍କର ସିକ୍ସ ହାଉସ୍ରେ ରହିବା ଦ୍ୱାରା ଆପଣ ଅପ୍ରିଲ ମାସରେ, ମୁଁ ବୁଝିପାରୁଛି, ନିଶ୍ଚୟ ଲଭ୍ ରିଲେସନରେ କିଛି ଖରାପ ପରିସ୍ଥିତି ଅନୁଭବ କରିଛନ୍ତି। କିନ୍ତୁ ଏଇ ମେ ମାସ ଠାରୁ ବହୁତ ଭଲ ସମୟ ରହିବେ। ପାଠପଢ଼ା ସମ୍ବନ୍ଧୀୟ ଯଦି କହିବି, ପଞ୍ଚମ ଘରେ ପୁରା ବର୍ଷ ରାହୁ ଅଛନ୍ତି। ରାହୁଙ୍କର କୌଣସି ପରିବର୍ତ୍ତନ ନାହିଁ। ଏହି ସମୟରେ କାହାର ଉପରେ ଆପଣ ବିଶ୍ୱାସ ଜଲ୍ଦି କରନ୍ତୁ ନାହିଁ। ନିଜର ଲକ୍ଷ୍ୟ ବା ଗୋଲ୍ ଉପରେ ହିଁ ଫୋକସ୍ କରନ୍ତୁ। ଏହି ସମୟରେ ଅନ୍ୟ କଥାରେ ଆପଣ ଜଲ୍ଦି ଆସିପାରନ୍ତି। ଅନ୍ୟ କଥାରେ ନିଜର ଷ୍ଟଡି ଫ୍ୟାକ୍ଟରକୁ ଖରାପ କରିପାରନ୍ତି। ଆଶା କରୁଛି ଆପଣ ମେ ମାସ ପୂର୍ବରୁ କୌଣସି ନିର୍ଣ୍ଣୟ ନେଇନଥିବେ। ରାହୁ ପଞ୍ଚମ ଘରେ ରହିବା, ରାହୁଙ୍କର ନିଜର ମୋଟିଭ୍ ହେଉଛି ଅନ୍ୟକୁ ଦ୍ୱନ୍ଦ୍ୱରେ ପହଞ୍ଚାଇବା, କନଫ୍ୟୁଜନ୍ କରାଇବା, ବିଭିନ୍ନ ପ୍ରକାର ପ୍ରଶ୍ନ ସୃଷ୍ଟି କରିବା। ଆପଣ ନିଜ କ୍ୟାରିୟରକୁ ନେଇ ନିହାତି ବିଭିନ୍ନ ପ୍ରକାର ଷ୍ଟଡି ମ୍ୟାଟେ କଥାକୁ ନେଇ ନିଶ୍ଚୟ ପ୍ରଶ୍ନ ସୃଷ୍ଟି ହେବ ମନରେ କି ମୁଁ ଯାହା କରୁଛି, ଯାହା ପଢ଼ୁଛି, ଯେଉଁ ପାଇଁ ମୁଁ କରୁଛି, ସେଇଟା ହାସଲ ହେବ ତ? ନିଶ୍ଚୟ ଏପରି ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଏହା ସ୍ୱାଭାବିକ। ଏବେ ମେ ମାସ ଏବେଠାରୁ କିଛି ନିର୍ଣ୍ଣୟ ଆପଣ ନେଇପାରନ୍ତି। ଏବେ ଠିକ୍ଠାକ୍ ରହିବ। ଶନିଦେବ ଫୋର୍ଥ ହାଉସ୍ରେ ରାଜଯୋଗ କରୁଛନ୍ତି। ଏହା ସହିତ ଶନିଙ୍କର ଅଢ଼େଇ ବର୍ଷ ମଧ୍ୟ ଚାଲିଛି। ସର୍ବପ୍ରଥମତଃ କୌଣସି ଲୁହା ମେସିନ୍, କୌଣସି ଇଲେକ୍ଟ୍ରିକାଲ ଟେକ୍ନିକାଲ ଜିନିଷ ଆପଣ କିଣିପାରନ୍ତି ଏହି ମେ ମାସ ପରେ। ପୁନଶ୍ଚ ଅଢ଼େଇ ବର୍ଷ ମଧ୍ୟ ଚାଲିଛି। ଯଦି ଆପଣଙ୍କର ଜାତକରେ ଶନି ନୀଚରେ ଥିବେ, ତ ଏହି ସମୟରେ ଟିକିଏ ଅସୁବିଧା ଆସିବ। ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ହେବ, ବ୍ୟାକ୍ ପେନ୍ର ଇସ୍ୟୁ ରହିବ, ଆପଣ ଥକି ଯିବେ, କାମ ଏଡ଼େଇବାର ଅବସ୍ଥା ଆସିବ। ଏସବୁରୁ ଜାଣିପାରିବେ କି ଆପଣଙ୍କର ଶନିଦେବଙ୍କର ଅଢ଼େଇ ଚାଲୁଛି ଏବଂ ଶନିଦେବଙ୍କର ଅଢ଼େଇ ଚାଲିଲେ ମଧ୍ୟ ଜାତକରେ ନୀଚ ରହିଥିବା ହେତୁ ଶନିଙ୍କ ଅଢ଼େଇର ଖରାପ ପରିସ୍ଥିତି ଆପଣଙ୍କ ଉପରେ ପଡ଼ିଛି। ଏହି ସମୟରେ ଆପଣଙ୍କର ମାତାଙ୍କ ସହିତ ବହୁତ ହି ଭଲ ସମ୍ପର୍କ ରହିବ। ହଁ, ପ୍ରପର୍ଟିର ଯୋଗ ମଧ୍ୟ କିଛି ରହୁଛି। ହେଇପାରେ ଆପଣ କିଛି ପ୍ରପର୍ଟି ବିଷୟରେ ଡିଲ୍ କରିପାରନ୍ତି ଅଥବା କିଣିବା ପାଇଁ ଇଚ୍ଛା କରନ୍ତି। ଆପଣଙ୍କ ମଧ୍ୟରେ ଓଭର ଥିଙ୍କିଂ, ଜିଦ୍ଦି ଏସବୁ ଟିକିଏ ଡାଉନ୍ କରିଦେବ। ଗୁରୁ ଆପଣଙ୍କର ସିକ୍ସ ହାଉସ୍ରେ ଏପ୍ରିଲ ମାସ ବେଳକୁ ଥିଲେ, କିନ୍ତୁ ଏଇ ମେ ମାସ ବେଳକୁ ସେଭେନ୍ଥ ହାଉସ୍କୁ ଆସିଯାଇଛନ୍ତି। ଗୁରୁ କେନ୍ଦ୍ରକୁ ଆସି ସାରିଲେଣି। First house, 11 house, third ହାଉସ୍କୁ ଦେଖିବେ। ମେ 2024 ପରେ ଆପଣଙ୍କର ମ୍ୟାନେଜମେଣ୍ଟ ବହୁତ ହି ଭଲ ରହିଯିବ। ମ୍ୟାଚୁରିଟି ଲେବୁଲ୍ ବଢ଼ିଯିବ। କୌଣସି ବ୍ୟକ୍ତି ଆପଣଙ୍କୁ ପରାସ୍ତ ବା ବୋକା ବନାଇ ପାରିବ ନାହିଁ। ଗୁରୁଙ୍କର ସେଭେନ୍ଥ ହାଉସ୍କୁ ଆସିବା ଦ୍ୱାରା ଯେଉଁମାନଙ୍କର ବିବାହ କରିନାହାନ୍ତି ବା ବିବାହ କରିବାକୁ ଇଚ୍ଛା କରିଛନ୍ତି, ସେମାନଙ୍କର ବିବାହ ପ୍ରସ୍ତାବର ଯୋଗ ରହୁଛି। ବିବାହ ହେବାର ଯୋଗ ମଧ୍ୟ ରହୁଛି। କିଛି ଶୁଭ ବା ମାଙ୍ଗଳିକ କାର୍ଯ୍ୟ ଆପଣଙ୍କ ଦ୍ୱାରା ହେବ। ଏହି ସମୟରେ ଆପଣଙ୍କର ଇଚ୍ଛା ପୂରଣ ହେବାର ମଧ୍ୟ ଦେଖାଯାଉଛି। ଏହି ସମୟରେ ସନ୍ତାନ ସନ୍ତତି ବା ଫ୍ୟାମିଲି ପ୍ଲାନିଂରେ କିଛି ଅସୁବିଧା ହେବ, କାରଣ ଆପଣ ବୁଝିପାରୁଛନ୍ତି, ପଞ୍ଚମ ଘର ହେଉଛି ସନ୍ତାନ ସନ୍ତତି ବା ପାଠପଢ଼ା ଘର, ଯେଉଁଟାକି ସନ୍ତାନ ସନ୍ତତି ପାଇଁ ରାହୁ କିଛି ଦ୍ୱନ୍ଦ୍ୱ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୃଷ୍ଟି କରିପାରନ୍ତି, ଫ୍ୟାମିଲି ପ୍ଲାନିଂରେ ଅସୁବିଧା କରାଇ ପାରନ୍ତି ଏବଂ ବିଭିନ୍ନ କନଫ୍ୟୁଜନ୍ ସୃଷ୍ଟି କରନ୍ତି। ଆପଣ ନିଜ ଆସିବାକୁ ଯାଉଥିବା ସନ୍ତାନ ବିଷୟରେ ବହୁତ କିଛି ଦ୍ୱନ୍ଦ୍ୱରେ ପଡ଼ିଯିବେ ଏବଂ ଯେଉଁମାନଙ୍କର ସନ୍ତାନ ମଧ୍ୟ ଅଛନ୍ତି, ସନ୍ତାନ ସନ୍ତତି, ସେମାନଙ୍କୁ ନେଇକି ବିଛା ରାଶିର ବ୍ୟକ୍ତିଗଣ ପୁରା ବର୍ଷ ଚିନ୍ତିତ ରହିଯିବେ। ଏହି ସମୟଟି ଟିକେ ଦ୍ୱନ୍ଦ୍ୱ, ଚିନ୍ତିତ ରହିବେ, ବାସ୍, କିଛି ଖରାପ ହେବାର ନାହିଁ, ବହୁତ ହି ଭଲ ହେବ। ଏବଂ ସେହିପରି ଭାବରେ ଆପଣଙ୍କର ଏହି ସମୟରେ ଗୁରୁ 11 ନମ୍ବର ଘର ଏବଂ ଫାଷ୍ଟ ଘରକୁ ଦେଖୁଛନ୍ତି। 11 ନମ୍ବର ଘର ଆପଣଙ୍କର ଇଚ୍ଛାର ଘର ହୋଇଥାଏ। ଏଠାରେ ଦେଖାଯାଉଛି କି ଆପଣ ଯାହା ବି ଇଚ୍ଛା କରିବେ, ମେ ମାସ ପରେ ନିଶ୍ଚୟ ସେସବୁ ପୂର୍ଣ୍ଣ ହେବ। ଆପଣ ପ୍ରତିଦିନ ରାହୁଙ୍କର ଉପଚାର କରନ୍ତୁ, ପ୍ରତିଦିନ ଦେବଗୁରୁଙ୍କର ମନ୍ତ୍ର ପାଠ କରନ୍ତୁ, ଆପଣଙ୍କର ଜୀବନ ନିଶ୍ଚୟ ହସ ଖୁସିରେ ବିତିଯିବ 2024, ଆପଣ ଜାଣିପାରିବେ ନାହିଁ। ଯଦି କିଛି ବି ମୋର ପ୍ରେଡ଼ିକ୍ସନ୍ରେ ଆପଣଙ୍କୁ ଠିକ୍ଠାକ୍ ଲାଗିଛି, ନିଶ୍ଚୟ ଆପଣ କମେଣ୍ଟ କରନ୍ତୁ। ଧନ୍ୟବାଦ।